ବ୍ରହ୍ମପୁର ଅରବିନ୍ଦ ନଗରସ୍ଥିତ ବରିଷ୍ଠ ଅସ୍ଥିଶଲ୍ୟ ଡାକ୍ତର କେ ଏମ୍ ପାଠୀଙ୍କ ବାସଭବନରେ ମାଗଣା ସ୍ୱାସ୍ଥ୍ୟ ସେବା ଶିବିର ଆୟୋଜିତ ହୋଇଯାଇଛି। ଏହି ମାଗଣା ସ୍ୱାସ୍ଥ୍ୟ ଚିକିତ୍ସା ଶିବିରକୁ ବ୍ରହ୍ମପୁର ବିଧାୟକ ଡାକ୍ତର ରମେଶ ଚନ୍ଦ୍ର ଚ୍ୟାଉ ପଟ୍ଟନାୟକ ଉଦ୍ଘାଟନ କରିଥିଲେ। ସମ୍ମାନିତ ଅତିଥି ଭାବେ ବିଏମ୍ସି ସ୍ୱାସ୍ଥ୍ୟ ଅଧିକାରୀ ଡାକ୍ତର ପ୍ରକାଶ ଚନ୍ଦ୍ର ମହାପାତ୍ର ଯୋଗ ଦେଇଥିଲେ। ଏହି ଅବସରରେ ବିଏମ୍ଡି, ବିଏମ୍ଆଇ, ୟୁରୋ ଏସିଡ୍, ନ୍ୟୁରୋଲୋଜି ପରୀକ୍ଷା କରି ନେଇଥିଲେ ରୋଗୀମାନେ। ମନ୍ଦାକିନୀ ସାହୁ, ପିତବାସ ରଥ, ରମେଶ ପାଣିଗ୍ରାହୀ, ପ୍ରଭାସ ବେହେରା ପ୍ରମୁଖ ଆୟୋଜିତ ମାଗଣା ସ୍ୱାସ୍ଥ୍ୟ ଚିକିତ୍ସା ଶିବିରକୁ ପରିଚାଳନା କରିଥିଲେ। ଆଜି ଯେଉଁ ଆମେ କରୁଛୁ ଗୁଡ଼ାକ, ଇଏ ଯେତେ ରୋଗକୁ ଇନଭଲ୍ଭ କରୁଛି, ସେ ମଣିଷର ଟୋଟାଲ୍ ଇଲନେସ୍ର 70% ରୋଗର ଆଜିକାଲି ପରୀକ୍ଷାରେ ଆମେ ଜଣାପଡ଼ୁଛି। ପ୍ରଥମ ହେଲା BMD, von mineral density. ଆଜିକାଲି କଥା କଥା କିଏ ଲୋକଙ୍କର ଅଣ୍ଟା ପେନ୍ ହୁଏ, ଅଳ୍ପ ଚାଲିଲେ ହାଲିଆ ଲାଗେ, ବସି ପଡ଼ିବାକୁ ଇଚ୍ଛା ହୁଏ, କାମ କରିବାକୁ ଇଚ୍ଛା ହୁଏନି। ଏ ସବୁର କାରଣ ହେଉଛି ଯେତେବେଳେ ବଡ଼ିର ସଲ୍ଟ କଣ୍ଟେଣ୍ଟ ପଳାଏ, ଆଉ ସେଇଟାକୁ ଆମେ କହୁଛୁ ଅଷ୍ଟିଓପୋରୋସିସ୍। ଆର ଦୁଇ ଭାଗ ଅଛି। ଗ୍ରେଡ୍ 1ଟା କୁହାଯାଏ ଅଷ୍ଟିଓପେନିଆ, ଗ୍ରେଡ୍ 2 ହେଲେ ଅଷ୍ଟିଓପୋରୋସିସ୍। ତୃତୀୟ ଟେଷ୍ଟଟା ଆମର ହେଉଛି, ସେଇଟା ହେଉଛି ବୋନ୍ ବଡି ମାସ୍ ଇଣ୍ଡେକ୍ସ, ମାନେ ମଣିଷର ହାଇଟ୍ ଅନୁସାରେ କେତେ ଚର୍ବି ଅଂଶ ଅଛି। ସେଇଟା ହେଉଛି ବହୁତ ଦରକାର। ଅଧିକାଂଶ ବ୍ଲଡ଼ ପ୍ରେସର, ଡାଇବେଟିସ୍ ଯାହା ହୁଏ, ଚର୍ବି ଲାଗି ହୁଏ। ତାକୁ ଆମେ ଜାଣିଲେ ଆମେ ତାକୁ ପ୍ରିଭେଣ୍ଟ କରିପାରିବା। ତୃତୀୟ ହେଉଛି ୟୁରିକ୍ ଏସିଡ୍, ମାନେ ଇଏ ଗୋଟେ ପ୍ରକାର ଆର୍ଥରାଇଟିସ୍ କରେ, ଯାହା ନାମ ହେଉଛି ଗାଉଟ୍, ଗାଉଟି ଆର୍ଥରାଇଟିସ୍ କୁହାଯାଏ। ଇଏ ପାର୍ଟିକୁଲାରଲି ମିଡଲ୍ ଏଜ୍, ମାନେ ଏବେ 30 35 ବର୍ଷ ଆରମ୍ଭ ହେବ, 50 60 ବର୍ଷ ପର୍ଯ୍ୟନ୍ତ ଏ ପିରିୟଡ଼ ହୁଏ। ଆଉ ପ୍ରଥମ ସିମ୍ପଟମ୍ସ ହେଉଛି ଯେ ସେ ପାଦରେ ପେନ୍ ହେବ। ସେଥିପାଇଁ ଆମର ରେଗୁଲାର କ୍ୟାମ୍ପ ଚାଲିଛି। ଆ ଦ୍ୱାରା ଲୋକମାନେ ବେନିଫିଟ୍ ପାଉଛନ୍ତି। ବହୁତ ଲୋକ ବେନିଫିଟ୍ ପାଇଲେଣି ଆଣ୍ଡ ସେମାନେ ଏଥିରୁ ସେଇ ହେଉଛନ୍ତି। ସେଥିପାଇଁ ଏ କ୍ୟାମ୍ପ ଗୁଡ଼ାକ କରାହେଉଛି, ରେଗୁଲାରଲି କରାହେଉଛି ପ୍ରତି ମାସରେ।